से बाना मेरा को छाड़बी भाई दरकार पड़े से गोटा को एनकाउंटर करबी मोर किछि भूल नथला चंदन से लोकड़ा आकाश बदल करी मते ठोकी देला बाना मेरा किछि न बुझी मो हाथ डो काट देला जीवन बाबू भलो कला चाली आसीची भलो करिछि जानि छि मकरा से बाना मेरे ठारू मो भाई रो कोठा तर ता निश्चय आदे करबी छाड़बी से आनंद को सेठी कौन कहू तो सेठी तमे माने जते बे छोटो थिलो से भाषा मेरा लोक माने तम बापा को मारी पिटी कानो बड़ भागी देई छंती आउ कोन हेती तम मां को दुष्कर्म करी मरल कर छंती चले बाबा आज पर्यंत कथा लुचै रखि छंती काहे के काय मां आमे छाड़बनी समान भाई ता सब को आधुना सिक्रेट मो शाबाश भाई से मो जा हो तमे टिके होशियार तो लो चलो জীবনটা এমিতিকা অঙ্কা বঙ্কা বাট সবু বোঝ সহি সহি চলিবু তো বাট भाग्यटा मो परे की दाऊ साधीलाले हे सुरदास्त्र दिलिया भाया बसाटा भाग्य जे चोरबा रे गल समझते छाड़ी चली गले मेरे बसना बोड़ा को उठिए बोड़ी सब तरह छाई दे बोली बाकी के से भी कोड़े चली गला खेते खोजी भी कोड़ाऊ खोजी भी सहित कि भी कोन बेटा मोनी तो बेटी बाबा हाँ अरे मैं एठी सेठी सब अरे सुनो अरे कोठी कोन करछु ओ बाबा खोजुची ओरोते आपणार लोक गुडा को खोजी चालीसी बाबा खोजी चालीसी अरे काहे के खोजुछु अरे बारंबार निजे को दर्शन कर सला परे अरे क्या अरे की प्रतिदान पाइबो तब ठारू बाबा से माने खुशी हेले से माने भलरे रहिले सबुठ जदी के खुशी है से लोकटा मु हेबी सबुठ मु खुशी हेबी बाबा अरे निज जीवन को तड़ी किरत कर सला परे अरे प्यासा रखिछु अरे जानिछु ए दुनिया का समस्त बेवा अरे समस्त स्वार्थपर हो एठी एठी निज काम सरीबनी जे जा निज बाट चल चल से जा निज बाट चल बाबा अरे जानिछु अरे जौमा अरे 10 मास 10 दिन गर्भरे धारण करी केते राति उजगार रही जेते बेले पिलाटी कष्ट अनुभव डाक्टर सोई पारेनी
ସବୁ ତାର ଅଳି ଅର୍ଦ୍ଦଳି ଜୀବନ ସାରା ସହାୟ ତାକୁ ଛୋଟରୁ ବଡ଼ କରିଥାଏ। ସେଇ ମାର ସାତସିଆ ବଡ଼ ଦୋକାନୀଟା ତା ପୁଅ ପାଇଁ ସବୁଠାରୁ ଦୂରେଇ ଯାଏ। ସେ ପୁଅଟା ତା ମାକୁ ଭୁଲି ଯାଏ। ଆଉ ବାପା, ଆରେ ବାପା, ଆରେ ବାୟୁ ଆଉ ପାଣିର ସଂଯୋଗରେ ଯୋଉ ପିଲାଟା ଜନ୍ମ ହୋଇଥାଏ ସେଇ ପିଲାଟା, ସେଇ ପୁଅଟା, ସେଇ ଝିଅଟା আরে তার জন্ম করা বাপকে ভুলি যায়। আর তুই তো ভাই আরে নিজে সংসার করলুনি, ভাই মানে সংসার করবে, পাঠ করবে, পড়বে, তুই শান্তিরে নিঃশ্বাস নেব। আরে ସେମାନେ ତୋ ପାଇଁ ମଣିଷ ଗଛ ଛାଇ କଣ ହେବେ? ଆରେ ଶେଷରେ ତତେ ଏଇ ଦୁନିଆ ଦାଣ୍ଡରେ ବସେଇବେ। ସବୁ ମୋ କର୍ମ ସବୁ ମୋ କର୍ମ ଫଳର ଭାଗ୍ୟ। ସାନ ବୋଉ ଯଦି ମିଳିଯାନ୍ତା ତାହେଲେ ମୁଁ ଶାନ୍ତିରେ ମରିପାରନ୍ତି। ଏ ଶୁଣ ବାବା, ଆରେ ତୋ ସାନ ବୋଉ ପଦ୍ମାମିନୀ। ହଁ ମୋ ସାନ ବୋଉ ମିଳିବ? ଆରେ ମୋ ମନ କହୁଛି ଓ ସାନ ବୋଉ ପଦ୍ମା ନିଶ୍ଚୟ ମିଳିବ। ହେଲେ ଗୋଟେ କାମ କର, ଏଇଠି ସାଧୁ ବାବା ଆଶ୍ରମ, ହଁ ସେ ସାଧୁ ବାବା ଆଶ୍ରମକୁ କାଲି ସପ୍ତାହରେ ସାରି ଆମେ ସେଇଠି 2 ଜଣ ପୂଜା ପାଠ କରି ତ ସାନ ବୋଉ କଥା ଖୋଜିବା। ମନେ ରହିଲା? ସାଧୁ ବାବା ଆଶ୍ରମ କାଲି ସକାଳେ ଆସିବ ତ? ରହୁଛି, ମୋ ମନ କହୁଛି ତ ବୋମା ନିଶ୍ଚୟ ମିଳିବ। ସାଧୁ ବାବା, ତମକୁ କୋଟି କୋଟି ପ୍ରଣାମ ସାଧୁ ବାବା। ତମେ ମୋ ସାନ ବୋଉକୁ ଫେରେଇ ଆଣ ସାଧୁ ବାବା, ତମେ ମୋ ସାନ ବୋଉକୁ ଫେରେଇ ଆଣ। ଗୋଟେ ଆକ୍ସିଡେଣ୍ଟ ହେଇଛି, ଏଠୁ ଗୋଟେ ଡେଡ୍ ବଡି ଓଭରବ୍ରିଜ ତଳପଟ ତ ନେଇ ଆସିବ। ଭାଇ ବାବୁ, ମୋ ଗାଡ଼ିରେ ମୁଁ କେବଳ ଜିମାଲ ବୁହା ଆଣିବା କଲେ ମୁଁ ଡେଡ୍ ବଡି ନେଇପାରିନି ବାବୁ। ଆପଣ ଦୁସରା ଗାଡ଼ି ଦେଖନ୍ତୁ। ଦେଖନ୍ତୁ, ଏଠାରେ ଆଉ କିଛି ଗାଡ଼ି ନାହିଁ, କେବଳ ତମେ ହିଁ ପୋଲ ଉପରୁ ତଳ ପର୍ଯ୍ୟନ୍ତ ନେଇ ଆସିବ। ଏଠି ଟିକେ ସାହାଯ୍ୟ କର ପ୍ଲିଜ। ନା, ଥରେ ମନା କରିଲା, ମୁଁ ସେ ଡେଡ୍ ବଡି ନେଇପାରିବିନି। ଦେଖ, ଡେଡ୍ ବଡିଟା ଯଦି ତମ ନିଜ ଲୋକ ରହିଥାନ୍ତା ତମେ କଣ ମନା କରିଥାନ୍ତ? ଠିକ ଅଛି ବାବୁ, ମୁଁ ସେ ଡେଡ୍ ବଡି ନେଇଛି ବାବୁ। ଚାଲନ୍ତୁ ଚାଲନ୍ତୁ। ଗୋଟିଏ କଥା କହିବି, କୁହ ନିର୍ଭୟ। ଏ ବାବୁଙ୍କର ବହୁ ଘୋଡ଼ା ହେଇଛି, କିଏ ଜାଣିନି। ଯେତେବେଳେ ଏହାକୁ ମୋ ଗାଡ଼ିରେ ବୁଲାଉଛି
ମତେ ଯେମିତି ଲାଗୁଛି ଏ ବାବୁ ସହିତ ପୂର୍ବ 7 ଜନ୍ମର ରକ୍ତ କିଏ ଦୟା କରିବେ ତାଙ୍କ ମୁହଁଟା ଦେଖିବା ପାଇଁ ଯଦି ଟିକେ ସୁଯୋଗ ଦେବେ ତା ନହେଲେ ମୋ ମନରେ ଅବଶୋଷ ରହିଯିବ। କିନ୍ତୁ ବାବୁ ঠিক আছে তাহলে এই দেখো What? Amane apon Akasar bada bhai Surodas? আকাশ বাইছিল দান তাহলে মতে মনে দেখা কাহিঁকি ভাই পূজা পূজা গোটে এমিতি কাম কলা যে ସବୁଦିନ ପାଇଁ ତା ବଡ଼ ଭାଇର ମୁହଁକୁ କରିଦେଲା ବଡ଼ କଣ୍ଟାକୁ ସେଇଥିପାଇଁ ମୁଁ ମୁହଁ ଲୁଚଉଛୁ। ନାଇଁ ଭାଇ ପୂଜା ସବୁବେଳେ ପବିତ୍ର ମୋ ବଡ଼ ଭାଇ ଜୀବନ ତାକୁ ମିଛରେ ଧମକ ଦେଇ ବଦନାମ କରିଥିଲେ ଆଉ ସେ ନିଜେ ପକ୍ଷାଘାତ ରୋଗରେ ପଡ଼ିଲା ପରେ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି। ଏ ପୂଜା ତୁ ମୋତେ କ୍ଷମା କରିଦେଲ ଭଉଣୀ ମୁଁ କିଛି ନ ଜାଣି ନ ଶୁଣି ତତେ କେତେ କଥା କହିଛି ତା ଭାଇଟାକୁ ତୁ କ୍ଷମା କରିଦେ ମୋ ସାନ ଭାଇର ଶବ ମୋ ସାନ ଭାଇର ଶବ ଆକା চন্দন আকাশ ভতিজি চন্দন তাকে মেডিকাল নেইযা আর যেতে রক্ত দরকার হব পুরো দেবী চাল তোমরা তাকে মেডিকাল নেইযা আসুন তাকে মেডিকাল নেইযা ঠিক ଅଛି ତାହେଲେ ମୁଁ 108 କୁ କଲ୍ କରୁଛି ଆପଣ ଟିକେ ଆଗକୁ हेलो ମୁଁ ବଡ଼ି ଯୁଅ କଣ କିଅ କଣ କିନା ପ୍ରୀତି ବାବା କହୁଛି ଏ କୋଉଠୁ କହୁଛନ୍ତି ଆଜ୍ଞା ହ୍ୟାଲୋ ହଁ କୋଉଠୁ କହୁଛନ୍ତି ଓ ଏ ନଈତ ଠାରୁ ଆରେ ସେଇଟା ପରା ଦବା ଘାଟ ଦବା ଘାଟ ହଁ ଆଜ୍ଞା ଆରେ କଣ ଆଜ୍ଞା ଟିକେ ଦେଖାଅ କଣ ଦେଖେଇବି ଆଜ୍ଞା अरे हमें परा दबा काठर तुम घर को बाट पाउनु ओ बाट पाउन हां के टिके बामु को जीव तापर पुणी डाहण को जीव तापर पुणी बामु को जीव तापर पुणी डाहण को जीव एमिति सात थर गला परे इता चलेछु आ देखो बाहर गोटे कालिया कुकुर सहितबो एठी तो घर को सीधा पसी आसीबो तुम घर को बाडाणे रास्ता हाँ आज्ञा ए कालिया कुकुरटा भी सहित किनिबारे किसी असुविधा हेबनी क्या साला कुकुर कौन दिन राति 24 घंटा सोउची आ उठुनी हौ देखिबा पर्यंत
ଏଥିରେ କ'ଣ ସନ୍ଦେହ ଅଛି? ଧୈର୍ଯ୍ୟ ଧର ବିପି, ଏଇ ସଙ୍ଗେ ସଙ୍ଗେ କାର୍ଯ୍ୟ ଦେଖିବ। ନିଶ୍ଚୟ ରହିବ। ରାସନ ଏଇଠି ସବୁଦିନ ପାଇଁ ତମର ରହିବ। ଆଉ ରାସନ ସବୁଦିନ ତମର ଚିପା ଚିପି ଘଷା ଘଷି ସବୁ କରିବ। ରାସନ ଏଇଠି ରହିବ। ଆଉ 5,000 ଟଙ୍କା ଦେବେ ଯେମିତି ହେଲେ ଟିକେ କଡ଼ା ଔଷଧ ଦେଇଦେବେ ଆଉ। ଓಂ କ୍ରିଂ କ୍ରିଂ ସ୍ୱାହା ଓಂ କ୍ରିଂ ହରି ଓಂ ତସ୍ୟ। ଆଜ୍ଞା ଏଇ ଆଜ୍ଞା ଯେମିତି ହେଲେ 5,000 ଆଉ ଦେବି ଆଜ୍ଞା। ମତେ ଯେମିତି କଡ଼ା ଔଷଧ ସେ ମୋ ଟୁଙ୍ଗି ଛାଡ଼ି କୁଆଡ଼େ ଯିବନି ଆଉ। ଏଥିରେ କ'ଣ ସନ୍ଦେହ ଅଛି? ଆରେ ମୋର ଔଷଧ ଖାଇ 2ଟା ମିଠା ଦେବି। ଖାଇବ ଆଉ ଲଡୁଟା ରାସନ ଖାଇବ। ତାପରେ ତ ବହି ଜଳିଲା ଆଉ। ହଁ ଓಂ ହରି ଓಂ ତସ୍ୟ। ଆଜ୍ଞା ଏଇ ତ ରାସନ ଆସି ଯାଉଛି। ନିଶ୍ଚୟ ଆସିବ। ପ୍ରୀତି ବାବାଙ୍କର କଥା ଶୁଙ୍ଗି ଯିଏ ଦୌଡ଼ିଥିବେ ସେ ନିହାତି ବାହାରି ଆସିବେ। ଆଜ୍ଞା ଆସିଗଲା ଆଜ୍ଞା। ଆସିବ, ନିଶ୍ଚୟ ଆସିବ। ଆଉ ସେ ମିଠାର କେତେ କରାମତି ହୋଇନଥିବ ବାବା। ଆଉ ଦିଅନ୍ତୁ ଆଜ୍ଞା। ମୁଁ ଆଉ ସମ୍ଭାଳି ପାରୁନି ଆଜ୍ଞା। ଯେତେ ଶୀଘ୍ର ପାରନ୍ତୁ ମତେ ସେ ମିଠା ଦିଟା ଦିଅ। ତମେ 2 ଜଣ ମିଠା ଖାଇଲା ପରେ ଏ ପିଇ ଆଉ ଏ ଘର ଦ୍ୱାର ମୁହଁ ନେଇବନି। ତୁମେ 2 ଜଣ ସ୍ୱାମୀ ସ୍ତ୍ରୀ ହୋଇ ରହିବ। ପରସ୍ପର ଅନଲିମିଟେଡ ପ୍ୟାର କରିବ। ଆଜ୍ଞା ଖଟ ସବୁବେଳେ ଭାଇବ୍ରେଟ ମୋଡରେ ଚାଲିବ। ଆଉ ତୁମର ପ୍ରେମ ସବୁବେଳେ ସାଇଲେଣ୍ଟ ମୋଡରେ ଚାଲିବ। ଆଜ୍ଞା ଆଉ ତୁମର ବଡି 2 ଜଣଙ୍କ ବଡି ଆହୁରି କ'ଣ କେତେ ପାୱାର ପ୍ଲସ୍ ହେଇଯିବ ସେ କଥା ନ କହିଲେ ଭଲ। ଆଜ୍ଞା ବିଳମ୍ବ କରନ୍ତୁ ନାହିଁ ଆଜ୍ଞା। ଟିକେ ଶୀଘ୍ର ସେ ମିଠା ଦେଇ ଦିଅନ୍ତୁ। ମୁଁ ତ ଘାଣ୍ଟିବାକୁ ଗଲେ ଉଚ୍ଚ ହଉ ନିଅ। जय प्रति भगवान जय प्रति भगवान ବାବା ଆପଣ ତ ସେ କେନ୍ଦ୍ରାପଡ଼ା ବାବାଙ୍କ ଠାରୁ ବହୁତ ପାୱାରଫୁଲ ଦେଖୁଛି। ସେଇଟା ଗୋଟେ ଭଣ୍ଡ ବାବା। ବିଭୂତି ମହୁ କ୍ଷୀର ବାହାର କରୁଥିଲା। 3-5 ଗଲା। ତାହାରି ପାଇଁ ଆମ ଭଳିଆ ଅସଲି ବାବା ଗୁଡାକ ବଦନାମ ହେଇଗଲେ। ଆପଣ ତ ପୁରା 24 କାଳେ ଅସଲି ବାବା ଅଛନ୍ତି ଆଉ। ଆଜ୍ଞା ଆପଣ ନଥିଲେ ନା ସେ ସଂସାର ଥାଆନ୍ତାନି। ଆପଣ ସବୁବେଳେ ଭଦ୍ରକ ଦେଶରେ ଆମକୁ ଚିହ୍ନି ପାରୁଛନ୍ତି। ହେଲେ କ'ଣ ଦୁଷ୍ଟ ଲୋକମାନେ ଆମକୁ ଚିହ୍ନି ପାରୁଛନ୍ତି? ବଢିଆ ବସ୍ତ୍ର ବାଣ ବେହେରା ମତେ ଡାକିଥିଲା। କାହିଁକି ଆଜ୍ଞା? ସେ କହିଲା ବିପି ଘରେ ଯୋଉ ସୁନ୍ଦରୀ ସ୍ତ୍ରୀଟା ଅଛି ତାକୁ ଟିକେ ତନ୍ତ୍ର ମନ୍ତ୍ର କରି ମୋ ପାଖକୁ ନେଇଆ। ମୁଁ କହିଲି ସେଟା ବିପି ବାବୁଙ୍କ ସ୍ତ୍ରୀ, ଅସୁବିଧା ହବ। ତାପରେ ସେ କହିଲା ଏ ବିପିକୁ ମୁଁ ମର୍ଡର କରିବି। ରାସନ ଦରକାର। ହାରାମିଟା ମତେ ମାରିବା ପାଇଁ କହୁଛି।
ଖାଲି କ'ଣ ସେତିକି ଆହୁରି କହିଲା ଏ ଦୁନିଆରେ ଯେତେ କଳା ଧନ୍ଦା ଚଲେଇଛି ସବୁଥିରେ ବିପିର ହାତ ଅଛି ବିପି ଜାଣିଛି ତେଣୁ ମୁଁ ତାକୁ ଖଲାସ କରିଦେବି ସେଇଟା ଆଜ୍ଞା ଏ ତା କଥା କଣ କହିବି ଆଜ୍ଞା ଏ 14 ବର୍ଷ ତଳେ ଏ ସୁଧାକର ବୋଲି ପଟ୍ଟନାୟକ ଯୋଉ ଆଦର୍ଶ ଶିକ୍ଷକ ଥିଲେ ନା ଏ ତାରି ସ୍ତ୍ରୀକୁ ରେପ୍ ଆଣ୍ଡ ମର୍ଡର କରି ତା ଘରଟାକୁ ପୋଡ଼ି ଦେଇ ଏ ଜମି ପୁରା ହଡପ କରି ଦେଇଛି ଆଜ୍ଞା ବଡ଼ ଜଘନ୍ୟ କଳାକାର ସେ ଖାଲି କଣ ସେତିକି ଆଜ୍ଞା ତା ଝିଅକୁ ଆଣି ନିଜ ପାଖରେ ରଖିଲା ତାପରେ ପାଠ ପଢେଇଲା ଏବେ ତ ସେ ସୁରଦାସର ଘରେ ସେ ଝିଅକୁ ରଖି ଖାଲି ତ ତା ପରିବାରଟାକୁ ଘାଣ୍ଟୁଛି ଆଜ୍ଞା ତାହେଲେ ସେ ବାପ ଝିଅ ଏବେ କୋଉଠି ସେ ବାପଟା ଏ ପାଗଳା ହେଇ ଏବେ କଳ୍କି ବେଶରେ ବୁଲୁଛି ଆଉ ଝିଅଟା ଏ ବାନା କଥାରେ ଆଜ୍ଞା ଖାଲି ଉଠ ବସ ହଉଛି ଆଉ ଆଜ୍ଞା ଖାଲି କଣ ସେତିକି ଏ ଚନ୍ଦନ ରାୟର ବାପା ସତ୍ୟବ୍ରତ ରାୟକୁ ମର୍ଡର କରିଦେଇଥିଲା ଆଜ୍ଞା କୌଣସି ପ୍ରକାର ଆଜ୍ଞା ରକ୍ଷା ପାଇଯାଇଛି ଆଉ ଏବେ ତ ସେ କ୍ଲୋଜ କେସ୍ ଫାଇଲଟାକୁ କ୍ଲୋଜ କରିଦେଇଛି ଆଜ୍ଞା ମୁଁ ଭସ୍ମ କରିଦେବି ନାଇଁ ଆହୁରି କେତେ କଥା ଅଛି ନା ଆଜ୍ଞା ଏଇ କିଛି ଦିନ ତଳେ ପରା ଏ ଟ୍ରକ୍ ଡ୍ରାଇଭର ଆକାଶକୁ ଲଗେଇ ଏ ଆକାଶ ଦାସଟାକୁ ଏକ୍ସିଡେଣ୍ଟ କରିଦେଇଥିଲା କୌଣସି ପ୍ରକାର ଆଜ୍ଞା ସେ ଲୋକଟା ବଞ୍ଚିଗଲା ନା ଜଘନ୍ୟ କଳାକାର ସେ ଏ କଥା ତମେ ଯାଇ ପୋଲିସ ଷ୍ଟେସନରେ କହିପାରିବ ଆଜ୍ଞା ମୁଁ ସେ କଥା ଥାନାକୁ ଯାଇ କହିପାରିବିନି ଏ କଥାଟା ଜାଣିଲେ ଆଜ୍ଞା ମୋର ଫୁଙ୍କ ନଳିଟା ଫଟେଇ ଦେବ ଆଜ୍ଞା କହୁଥିଲୁ ଏ ମୋ ଫୁଙ୍କ ନଳିଟା ଫାଟିଗଲେ ଆମେ ସଂସାର କରିବା କେମିତି ଲୋ ତୁ ଫୁଙ୍କ ନଳି ପଟେଇବା କଥା ଚାଲିଲେ ଢାଲା ବାଜୁଛି ତଥାପି ସେ ଲୁଙ୍ଗଳା ପ୍ରକୃତି ଯାଇନି କାହିଁ ଏମିତି ବେଲାଇ କଥାବାର୍ତ୍ତା କରୁଛ କି ବାବା ହଉ ଥାନାକୁ ଚାଲ ତତେ ମାତୃଭାଷାରେ ବୁଝେଇ ଦେବି ଆଉ ଖାଲି ଖେଚିବି ଆଉ ଖେଞ୍ଚା ଖେଞ୍ଚି କଥା ଖେଞ୍ଚା ଖେଞ୍ଚି କଥାଟା ତ ମୋ ପୁଅ ଏପି କହେ ଆଉ ତୁ କଣ କହୁଛୁ ଖେଞ୍ଚିବି ବୋଲି এই বাবা অবতার তোমার সেই খেঁচা খেঁচি পুয়ো এপির আজ্ঞা দেখো सोड़ा एपी तू सोड़ा को घंटी देवी सीधा हमें এই মোবাইলে তম বয়ান গুড়াক সবু রেকর্ড হই সারিছি हां আউ সে বানা বেহনার খেলটা একদম পুরা খতম ঘুষুরি প্রকৃতি কমকে লটে মনুষ্য প্রকৃতি মলে তুটে ମୁଁ ଶଳାଟା ଦେଖୁଛି ମଲେ ବି ତ ସେ ଲୁଙ୍ଗୁଳା ପ୍ରକୃତି ଛାଡ଼ିବୁ ଭୂତ ହେଇ ଲୁଙ୍ଗୁଳେଇ ମାମୁଁ ଘରକୁ ଚାଲ ସେଇଠି ଆମେ ଖାଲି ଖେଞ୍ଚିବୁ ଆଉ ମାମୁଁ ଘର ଶ୍ୱଶୁର ଘରେ ଯିବି ଆଉ ପୋଲିସ ଷ୍ଟେସନ ଆଲୋ ତୁ ଏମିତି କଣ କହୁଥିଲ ରାସନ ଆରେ ସେ ରାଉଡି ସମ୍ବଲପୁରୀ ରନି ନୁହେଁ ଆଉ କଣ ସେ ମୁଁ
କଥା କହିଲୁ ଆରେ ମୁଁ ମୋର ଥାନାକୁ ଯାଇ ସବୁ କଥା ସବୁ ସତ କଥା କହିଦେବି ହେଲେ ମତେ ସେ ଜେଲ କଥା କହନି ରେ ଧନ ମତେ ସେ ଜେଲ କଥା କହନି তোর সেই পরাজিত সম্পত্তি মোর লোভ নাই তু বরং পারুছি যদি তো অনাথ আশ্রমକୁ দান କରିଦିଅ ମୁକ୍ତି ପାଇଯିବ ଆରେ ହଇରେ କଣ କହୁଛୁ ତୁ କିଏ ମୋର ସମ୍ପତ୍ତି ସବୁ କାହା ପାଇଁ ରଖିଛି ଏ ତୋରି ପାଇଁ ରଖିଛି ରେ ଶେଷରେ ମତେ ତୁ ଭାଲୁ ଲାଗୁଡ ଧରି ଦଉଛୁ ନା ଓ ସେଇ ପାପ ଅର୍ଜିତ ସମ୍ପତ୍ତି ମୋର ଦରକାର ନାହିଁ ସେମାନେ ବାପର ପାପ ଅର୍ଜିତ ସମ୍ପତ୍ତିର ଓଇସ କରନ୍ତି ସେମାନେ ବେପାର ଚଉଡାର ମଧୁଆ ଏମିତି ହେଇଯାନ୍ତି ରାସ୍ତାରେ ଗଢନ୍ତି ଏଠି ମଉସା ଚାଲ ଏଥର ଥାନାକୁ ଚାଲ ହଉ ମୋ ପାପର ପ୍ରାୟଶ୍ଚିତ କରିବି ଆଉ ସବୁ ସତ କଥା ଗୁଡାକ ମାନିଯିବ ତାହେଲେ ମୁଁ ତମ ସଜାଟା ଟିକେ କମ କରିଦେବି ଆଉ ଯଦି ନ ସବୁ କହିଲ ଏଇ ମୋବାଇଲରେ ସବୁ ରେକର୍ଡ ହେଇସାରିଛି ତମକୁ ଏମିତି ସଜା ହେବ ଆରେ ସବୁ ଦିନ ପାଇଁ ପୁରା ଜେଲରେ ଚକି ପିସିବ ସେ ଜେଲ କଥା କହନି ରାସନ ମୁଁ ଥାନାକୁ ଯିବି ଏ ଜେଲ କଥା କହନି ରେ